ମନ୍ କି ବାତ୍ ହେଉଛି ପ୍ରତ୍ୟେକଟି ମଣିଷର କଥା, କିଛି ସଂଘର୍ଷର ଘଟଣା, କିଛି ସଫଳତାର କାହାଣୀ। ଅକୁହା ଐତିହ୍ୟର ଭାଷା, ନୂଆ ଭାରତର ଆଶା, ପ୍ରତୀକ୍ଷା। ମାସର ଶେଷ ରବିବାର, ମଳୟଗିରିର ପାଦଦେଶରୁ ବିନ୍ଧ୍ୟଗିରିର ଉପତ୍ୟକା, ବ୍ରହ୍ମପୁତ୍ରର ଘାଟିରୁ ହିମାଳୟର ପର୍ବତମାଳା ଆରମ୍ଭ ହୁଏ ମନ୍ କି ବାତ୍ ପ୍ରଧାନମନ୍ତ୍ରୀ କେସାର। ଡିସେମ୍ବର 31 ତାରିଖ ରବିବାର ସକାଳ 11:00। ମନ୍ କି ବାତ୍ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ଚ୍ୟାନେଲ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର ସିଧା ପ୍ରସାରଣର ଠିକ୍ ପରେ ପରେ ଏହାର ଭାଷାନ୍ତର ଆକାଶବାଣୀ ଓ ଦୂରଦର୍ଶନର ଆଞ୍ଚଳିକ କେନ୍ଦ୍ରରୁ ପ୍ରଚାରିତ ହେବ। ଆଞ୍ଚଳିକ ଭାଷାରେ ମନ୍ କି ବାତ୍ର ପୁନଃ ପ୍ରସାରଣ ଆକାଶବାଣୀ ଓ ଦୂରଦର୍ଶନରେ ସମୟ ରାତି 8:00। ମନେ ରଖନ୍ତୁ, ଡିସେମ୍ବର 31 ତାରିଖ ରବିବାର ସକାଳ 11:00। ମନ୍ କି ବାତ୍।